ଆମେରିକୀୟ ବିପ୍ଳବ। ଜାଣନ୍ତି, ଏହା କେବଳ ଗୋଟେ ଯୁଦ୍ଧ ନଥିଲା। ଏହା ଥିଲା ଏକ ବିଚାର, ଏମିତି ଏକ ବିଚାର ଯାହା ପୂରା ଦୁନିଆକୁ ବଦଳାଇ ଦେଲା। ତେବେ ଆସନ୍ତୁ ଦେଖିବା କେମିତି ଏହି ଐତିହାସିକ ଘଟଣା ଗୋଟେ ନୂଆ ଦେଶକୁ ଜନ୍ମ ଦେଲା। ଇତିହାସର ପୃଷ୍ଠାରେ ନା କିଛି ତାରିଖ ଏମିତି ଥାଏ ଯାହାକୁ କେହି ଭୁଲି ପାରନ୍ତିନି। ଜୁଲାଇ 4, 1776। ହଁ, ସେଇଭଳି ଏକ ତାରିଖ। କଣ ହେଇଥିଲା ସେଦିନ? ଏମିତି କଣ ଘଟିଗଲା ଯେ ଗୋଟେ ବିଶାଳ ସାମ୍ରାଜ୍ୟ ଦୋହଲିଗଲା ଆଉ ଗୋଟେ ନୂଆ ଦେଶର ମୂଳଦୁଆ ପଡ଼ିଲା? ଆଶ୍ଚର୍ଯ୍ୟର କଥା, ସେଦିନର ଗୁରୁତ୍ୱ କୌଣସି ରାଜା କିମ୍ବା ଯୁଦ୍ଧ ପାଇଁ ନଥିଲା। ନା, ଏହାର କାରଣ ଥିଲା କେଇ ପଦ ଶବ୍ଦ, ଗୋଟିଏ ଘୋଷଣା ଯାହା ସ୍ୱାଧୀନତାର ଏକ ଶକ୍ତିଶାଳୀ ସ୍ୱର ପାଲଟିଗଲା। ଆଉ ସେଇଟା ଥିଲା ସ୍ୱାଧୀନତାର ଘୋଷଣା। ଦେଖନ୍ତୁ, ଏହା କେବଳ କାଗଜ ଉପରେ କିଛି ଲେଖା ନଥିଲା, ବିଲକୁଲ ନୁହେଁ। ଏହା ଥିଲା 13ଟି ଉପନିବେଶର ଏକାଠି ହୋଇ ଗ୍ରେଟ୍ ବ୍ରିଟେନ ବିରୁଦ୍ଧରେ ଛିଡ଼ା ହେବାର ଏକ ସାହସୀ ନିଷ୍ପତ୍ତି। ଆଉ ଏହି ଘୋଷଣା ସହିତ ହିଁ ଗୋଟେ ନୂଆ ଦେଶର ସ୍ୱପ୍ନ ସତ ହେବାକୁ ଯାଉଥିଲା। କିନ୍ତୁ ଗୋଟେ କଥା ଅଛି, କହିଦେବା ଯେ ଆମେ ସ୍ୱାଧୀନ, ଆଉ ସତରେ ସ୍ୱାଧୀନତା ପାଇବା ଭିତରେ ବହୁତ ଫରକ, ରକ୍ତ ଆଉ ଝାଳର ଫରକ। ତେଣୁ ଏହି ଘୋଷଣା ପ୍ରକୃତରେ ଏକ ଭୟଙ୍କର ଯୁଦ୍ଧର ଆରମ୍ଭ ମାତ୍ର ଥିଲା। ଆସନ୍ତୁ ଏହି ଟାଇମଲାଇନକୁ ଟିକେ ଦେଖିବା। ଦେଖନ୍ତୁ, ଯୁଦ୍ଧ ତ 1775ରୁ ହିଁ ଆରମ୍ଭ ହୋଇସାରିଥିଲା। ତେଣୁ 1776ର ଘୋଷଣା କଣ କଲା? ଏହା ସେହି ଚାଲିଥିବା ଲଢ଼େଇକୁ ଗୋଟେ ନୂଆ ଦିଗ, ଗୋଟେ ନୂଆ ଉଦ୍ଦେଶ୍ୟ ଦେଲା। ଆଉ ଏଇ ଲଢ଼େଇ ଆହୁରି 7 ବର୍ଷ, ମାନେ 1783 ପର୍ଯ୍ୟନ୍ତ ଚାଲିଲା। ଏଥିରୁ ହିଁ ଅନ୍ଦାଜ ଲଗେଇ ହେବ ଯେ ସ୍ୱାଧୀନତାର ରାସ୍ତା କେତେ କଷ୍ଟକର ଥିଲା। ଏମିତି ସହଜରେ ମିଳିନଥିଲା। ପୂରା 8 ବର୍ଷର ଲମ୍ବା ସଂଘର୍ଷ, ଅଗଣିତ ଲୋକଙ୍କ ବଳିଦାନ, ଏସବୁ ପରେ ଯାଇ ସେହି ଘୋଷଣାପତ୍ରର ସ୍ୱପ୍ନ ସତ ହେଲା। ତେବେ ଏତେ ସବୁ ବଳିଦାନ, ଏତେ ସବୁ ସଂଘର୍ଷ ପରେ ଫଳ କଣ ମିଳିଲା? ହଁ, ଫଳ ବହୁତ ବଡ଼ ଥିଲା। ଇତିହାସରେ ଏକ ନୂଆ ପୃଷ୍ଠା ଯୋଡ଼ି ହେଲା, ଗୋଟେ ସମ୍ପୂର୍ଣ୍ଣ ନୂଆ ଦେଶ ଜନ୍ମ ନେଲା। ଆଉ ଏହି ସବୁ କାହାଣୀର ଆରମ୍ଭ ଗୋଟିଏ ସଂଖ୍ୟାରୁ, 13। ହଁ, ମାତ୍ର 13। ଏହି 13ଟି ସାହସୀ ଉପନିବେଶ ହିଁ ଥିଲେ ଆମେରିକୀୟ ବିପ୍ଳବର ମୂଳଦୁଆ। ଆଉ ଯୁଦ୍ଧର ଶେଷରେ କଣ ହେଲା? ସେହି 13ଟି ଉପନିବେଶ ଶେଷରେ ଗ୍ରେଟ୍ ବ୍ରିଟେନର ଶାସନରୁ ମୁକ୍ତ ହେଲେ। କିନ୍ତୁ ସେମାନେ କେବଳ ସ୍ୱାଧୀନତା ପାଇନଥିଲେ, ବରଂ ସମସ୍ତେ ମିଶି ଗୋଟେ ନୂଆ ଦେଶ ଗଢ଼ିଥିଲେ, ଯାହାର ନାଁ ହେଲା ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଆସନ୍ତୁ ସଂକ୍ଷେପରେ ମୁଖ୍ୟ କଥାଗୁଡ଼ିକୁ ମନେ ପକାଇବା। ପ୍ରଥମ କଥା, ଆମେରିକୀୟ ବିପ୍ଳବ 1775ରୁ ଆରମ୍ଭ ହୋଇ 1783 ପର୍ଯ୍ୟନ୍ତ ଚାଲିଥିଲା। ଦ୍ୱିତୀୟରେ, ଏହାରି ଭିତରେ 1776ର ସ୍ୱାଧୀନତା ଘୋଷଣା ଥିଲା ଏକ ବହୁତ ବଡ଼ ମୋଡ଼। ଆଉ ଶେଷରେ 13ଟି ଉପନିବେଶର ସଂଘର୍ଷ ସଫଳ ହେଲା, ଆଉ ସେମାନେ ସ୍ୱାଧୀନ ହେଲେ। ଏସବୁ ଜାଣିବା ପରେ ମନରେ ଗୋଟେ ପ୍ରଶ୍ନ ଆସୁଛି, କୌଣସି ବଡ଼ ପରିବର୍ତ୍ତନ ପାଇଁ ଖାଲି ଘୋଷଣା କରିଦେବାଟା ବେଶୀ ଜରୁରୀ, ନା ସେହି ଘୋଷଣାକୁ ସତ କରି ଦେଖାଇବା ପାଇଁ ଯେଉଁ ସଂଘର୍ଷ କରିବାକୁ ପଡ଼େ ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ? ଟିକେ ଭାବିବା କଥା, ନୁହେଁ କି?